ଦେଖନ୍ତୁ ମୁଁ ଏବେ ପୁରା ବର୍ତ୍ତମାନ କୁସୁମା ପାର୍କ ଭିତରେ ଅଛି। ଦେଖନ୍ତୁ ବହୁତ ବଡ଼ ପୋଖରୀ। ତ ପୋଖରୀ ସାଇଡ଼୍ରେ ଆମର ଫୁଲ ଗଛ ସବୁ ଲଗା ହେଇଛି। ଏବେ ସନ୍ଧ୍ୟା ହେଲାନି, ପୁରା ଲାଇଟ୍ ସବୁ ଜଳାଇଗଲା, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ସେପଟେ ସବୁ, ଆଉ ତା ପୋଖରୀ ସାଇଡ଼୍ ସେ ଆରପଟେ ଦେଖନ୍ତୁ ବିଲ୍ଡିଂ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ତ ଏଇ ବିଲ୍ଡିଂଟା ଦେଖିପାରୁଥିବେ, ଏଇ ବିଲ୍ଡିଂଟା ହେଉଛି ମେଡ଼ିକାଲ। ତ ଆମର କୁସୁମା ପାର୍କ ପାଖରେ ହିଁ ପଡ଼ିଛି ସେଇଟା, ତ ପାଖରେ ହିଁ ଅଛି। ତ ମୁଁ ପୁରା ଭିତରକୁ ପଳେଇ ଆସିଛି। ଏବେ ସନ୍ଧ୍ୟା ହେଇ ଆସିଲାନି, ବେଶୀ କିଛି ମାନେ ଦେଖାଯାଉ ନାହିଁ କି ଅଳ୍ପ କିଛି ଦେଖାଯାଉଥିବ, ବହୁତ ସୁନ୍ଦର ହେଲେ ବି ଲାଗୁଛି। ତ ମୁଁ ଏକା ପଳେଇ ଆସିଛି, ବହୁତ ସୁନ୍ଦର ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଦେଖିଲେ ଟିକେ ବହୁତ ସୁନ୍ଦର, ମାନେ ମନଟା ଟିକେ ଫ୍ରି ଲାଗିବ। ଯେହେତୁ ମନଟା ଟିକେ ଉଜନିଆ ଲାଗୁଥିଲେ କିମ୍ବା କାମରେ ଥକା ମକା ଥିଲେ ବହୁତ ସୁନ୍ଦର ଲାଗିବ ମନଟା। ତ ନିହାତି ଟିକେ ଯଦି ବି ଯାଜପୁର ଟାଉନରେ ଅଛନ୍ତି, ନିହାତି ଟିକେ ବୁଲିବାକୁ ପଳେଇ ଆସିବେ କୁସୁମା ପାର୍କ। ତ ମନଟା ଟିକେ ଆନନ୍ଦ ଲାଗିବ। ଦେଖନ୍ତୁ ପୁଅ ଝିଅ ପିଲା, ମା ଝିଅ, ବୁଢ଼ା ବୁଢ଼ୀ ସମସ୍ତେ ବିଭିନ୍ନ ପ୍ରକାର ଲୋକ ମଧ୍ୟ ଆସିଛନ୍ତି।